ଧୈର୍ଯ୍ୟର ଯାଦୁଇ ବୀଜ ଏକ ପ୍ରେରଣାଦାୟକ କାହାଣୀ ଅଟେ। ଗୋଟିଏ ଛୋଟ ବୀଜ କି ଜଣେ ମଣିଷଙ୍କ ଜୀବନରେ ଏକ ବଦଳାव ଆସିପାରେ। ଏହି କାହାଣୀ ଆପଣଙ୍କୁ ଶିଖାଇବ ଯେ ଧୈର୍ଯ୍ୟ ଓ ପରିଶ୍ରମ ଥିଲେ ପ୍ରତ୍ୟେକ ସ୍ୱପ୍ନ ସତ୍ୟ ହୋଇପାରେ। ଛୋଟିଆ କାହାଣୀଟି କହିବି। ଏକ ଛୋଟ ଗାଁ, ଏଠାରେ ଲିଓ ନାମକ ଜଣେ ପିଲା ରହୁଥିଲା। ସେ ବଡ଼ ହୋଇ ସଫଳ ହେବାକୁ ଚାହୁଁଥିଲା, କିନ୍ତୁ ତାର ଗୋଟିଏ ବଡ଼ ଦୁର୍ବଳତା ଥିଲା। ସେ ପ୍ରତ୍ୟେକ କାମର ଫଳ ତୁରନ୍ତ ଚାହୁଁଥିଲା। କିଛି ଦିନ ମଧ୍ୟରେ ସଫଳତା ନ ମିଳିଲେ ସେ ସେହି କାମ ଛାଡ଼ି ଦେଉଥିଲା। ଦିନେ ସେ ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ଜଣେ ବୃଦ୍ଧ ମାଳିଙ୍କ ସହ ତାର ଦେଖାହେଲା। ମାଳି ହସି କହିଲେ, ପୁଅ, ଏହି ସୁନାର ବୀଜଟି ନିଅ, ଏହାକୁ ଘର ଆଙ୍ଗଣରେ ଲଗାଅ। ପ୍ରତିଦିନ ପାଣି ଦେବୁ, ଯତ୍ନ ନେବୁ ଏବଂ ସବୁଠାରୁ ଜରୁରୀ କଥା, ଧୈର୍ଯ୍ୟ ରଖିବୁ। ଦିନେ ଏହା ତୁମକୁ ସବୁଠାରୁ ବଡ଼ ଉପହାର ଦେବ। ଲିଓ ଖୁସି ହୋଇ ବୀଜଟିକୁ ଘର ଆଙ୍ଗଣରେ ଲଗାଇଦେଲା। ପ୍ରତିଦିନ ସକାଳେ ସେ ପାଣି ଦେଉଥିଲା। ଗୋଟିଏ ସପ୍ତାହ କଟିଗଲା, କିଛି ହେଲା ନାହିଁ। 2 ସପ୍ତାହ କଟିଗଲା, ତଥାପି କୌଣସି ଅଙ୍କୁର ବାହାରିଲା ନାହିଁ। ଗୋଟିଏ ମାସ ପରେ ଲିଓ ରାଗିଗଲା। ଏହି ବୀଜରେ କୌଣସି ଯାଦୁ ନାହିଁ, ମୁଁ ଏହାକୁ ଫିଙ୍ଗିଦେବି। ସେତେବେଳେ ବୃଦ୍ଧମାଳି ପୁଣି ଆସି କହିଲେ, ପୁଅ, ବଡ଼ କଥା, ତୁମେ ଏଇ ବଡ଼ ଗଛ ପ୍ରଥମେ ମାଟି ତଳେ ନିଜର ମୂଳକୁ ଶକ୍ତିଶାଳୀ କରେ। ଧୈର୍ଯ୍ୟ ବିନା କୌଣସି ସ୍ୱପ୍ନ ସଫଳ ହୁଏ ନାହିଁ। ଲିଓ ମାଳିଙ୍କ କଥା ବୁଝିଲା। ସେ ପୁଣି ପ୍ରତିଦିନ ବୀଜକୁ ପାଣି ଦେଲା, ପରିଶ୍ରମ କଲା ଏବଂ ନିଜକୁ ଉନ୍ନତ କରିବା ଲାଗିଲା। କିଛି ମାସ ପରେ ଦିନେ ସେ ଦେଖିଲା ଯେ ମାଟିରୁ ଗୋଟିଏ ଛୋଟ ସବୁଜ ଅଙ୍କୁର ବାହାରିଛି। ତାର ଖୁସିର ସୀମା ରହିଲା ନାହିଁ। ଧୀରେ ଧୀରେ ସେ ଅଙ୍କୁର ଏକ ବିଶାଳ ଗଛରେ ପରିଣତ ହେଲା। ଗଛରେ ସୁନା ଫଳ ଲାଗିଥିଲା। କୌଣସି ଫଳ ଏକ ଭଲ ଗୁଣର ପ୍ରତୀକ ଥିଲା ଯେ ଏହି ପରିଶ୍ରମ, ଶୃଙ୍ଖଳା, ଆତ୍ମବିଶ୍ୱାସ, ଜ୍ଞାନ ଓ ସାହସ, ଏଥିରେ ସେ ଫଳଟି ତିଆରି ହୋଇଥିଲା। ଲିଓ କ'ଣ ବୁଝିଲା ପୁଣି ଶୁଣ, ଯେ କ'ଣ ନା, ମୁଁ ଏଥିରେ ଯେଉଁ ପରିଶ୍ରମ କଲି ତାର ଫଳ ଆଜି ମିଳିଛି, ଭାରି ଖୁସି ଲାଗୁଛି। ଅସଲ ଯାଦୁ ଗଛରେ ନୁହେଁ, ତାର ନିଜ ଭିତରେ ହୋଇଥିଲା। ସେ ଏହା ପରେ ବୁଝିପାରିଲା। ସେଇ ବୀଜ ତାକୁ ଧୈର୍ଯ୍ୟ, ପରିଶ୍ରମ, କେବେ ହାର ନ ମାନିବାର ଶିଖାଇ ଦେଇଥିଲା। କେବେ ହାରିବନି, ଜିତିବ ସବୁବେଳେ। ମନରେ ତା ଭିତରେ ଧୈର୍ଯ୍ୟ ପହଞ୍ଚି ଯାଇଥିଲା ଏବଂ ସାହସ ବି ପଳେଇ ଆସିଥିଲା। ବର୍ଷ ପରେ ଲିଓ ତା ଗାଁର ସବୁଠାରୁ ସଫଳ ଓ ଜ୍ଞାନୀ ବ୍ୟକ୍ତି ହେଲା। ଯେତେବେଳେ କେହି ତାର ସଫଳତାର ରହସ୍ୟ ପଚାରୁଥିଲେ, ସେ ହସି କହୁଥିଲା, ସ୍ୱପ୍ନ ବୀଜ ପରି ପରିଶ୍ରମରେ ତାକୁ ସେଚ, ବିଶ୍ୱାସରେ ରକ୍ଷା କର ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କର। ଦିନେ ସେହି ବୀଜ ସଫଳତାର ବିଶାଳ ବୃକ୍ଷ ହୋଇଯିବ। ତେବେ ଆମେ ଏଥିରୁ ଶିକ୍ଷା କ'ଣ ପାଇଲେ? ଧୈର୍ଯ୍ୟର ଅର୍ଥ କେବଳ ଅପେକ୍ଷା କରିବା ନୁହେଁ, ଅପେକ୍ଷା କରୁଥିବା ସମୟରେ ନିରନ୍ତର ପରିଶ୍ରମ କରିବା। ସେ ଧୈର୍ଯ୍ୟ ହରାଏ ନାହିଁ। ସଫଳତା ଦିନେ ନିଶ୍ଚୟ ତାଙ୍କ ପାଖକୁ ଆସେ।